भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशु अनंताय लोकाभिरामं रणरंगधीरं राजीवनेत्रं रघुवंशनाथं हे रामा पुरुषोत्तम नरहरे नारायण केशव गोविंद गरुड़ध्वज गुण निधे दामोदर माधव हे कृष्ण कमलापते जदुपते सीतापते श्रीपते वैकुंठाधिपते चराचरपते लक्ष्मीपते पाही महालक्ष्मी महा सरस्वती महाकाली महामाई दुर्गे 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 शक्तिमयी मा कृपामयी दयामयी मा ज्योति प्रभा शक्तिमयी मा कृपामयी दयामयी मा ज्योति प्रभा महालक्ष्मी महा सरस्वती महाकाली महामाई दुर्गे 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 महालक्ष्मी महासरस्वती महाकाली महामाई दुर्गे ये चतुर महाशक्ति को आधार करी ये संसार चली विश्व चली आम परिवार मध्य ये चतुर महाशक्ति को लेकिन ही चली ए सेवक जो आश्रम आई शिशु अनंत आश्रम शिशु अनंत आश्रम जहाँ को परिवार क्षेत्र बोली समस्ते जानती जो क्षेत्र को परिवार क्षेत्र बोली जानती आपण आगे प्रथमे प्रवेश करेंगे तो आपण आगे उपलब्धि करें ये हूँ समन्वय क्षेत्र जोटी समन्वयतार कथा कह जाए समन्वय कार्य मध्य करा जाए तीनोटी पक्षी गोटे गेट उपर तीनोटी पक्षी अच्छा बाबा कहते ये पिला दिन मोर साथी जेतेबेले बाबा प्रतिदिन जाती स्कूल को से समय रे बाबा कौन करती ना अल्प बयसर कथा पिला दिन पिला बेलर कथा ये जो कजलपाती हलदी वसंत भद भदलिया तीनोटी पक्षी की सब अपेक्षा कर ये तीनोटी पक्षी आसती किंतु आमर कहार उद्देश्य हो पिला दिन जो तीनोटी पक्षी को सी अपेक्षा करती तीनोटी पक्षी अपेक्षा करती बाबा भावती हूँ जगन्नाथ बलभद्र एवं सुभद्रा एवं से पक्षी को मध्य आज आप देखिए गोटे परिवेशर परिवेश जीवजंतु सुरक्षार कथा कहता बेले बाबा वास्तवतार रूप दे पक्षी को तीनो पक्षी को ऊपर स्थान दि जाए भितर पल गोटे विराट बड़ गादी अच्छी
ଯେଉଁ ବିରାଟ ବଡ଼ ଗାଦିରେ ଭଗବାନ ଶିଶୁ ଅନନ୍ତ ଅଛନ୍ତି, ବେଳେବେଳେ ସେ ଗାଦି ଭିତରୁ ସର୍ପ ଆସନ୍ତି ତୁଳସୀ ଧରିକି। ଆପଣ ସେ ଗାଦି ଦେଖିଲା ମାତ୍ରକେ ଅନୁଭବ କରିବେ ତା ଭିତରେ କେତେ ବଡ଼ ବଡ଼ ସାପ ଥାଇପାରନ୍ତି। କେହି କେହି କୁହନ୍ତି ଇଏ ହେଉଛି ସର୍ପକ୍ଷେତ୍ର, ଚାରିଦ୍ୱାର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ପୂର୍ବ ଦ୍ୱାର ହେଉଛି ସେଇ ଦ୍ୱାର ସିଦ୍ଧ ଦ୍ୱାର, ଯେଉଁ ଦ୍ୱାରରେ ଲୋକମାନେ ନିଜର ମାନସିକତା କରିକି ଗୁଆ ବସାନ୍ତି, ନିଷ୍ଠାରେ ରୁହନ୍ତି, ପ୍ରଭୁଙ୍କର ନାମ ନିଅନ୍ତି। ତାପରେ ହେଲା କ'ଣ, ପୂର୍ବର ଅପଯୋଗ ହେଲା ପଶ୍ଚିମ ଦ୍ୱାର। ଯଦି ଆପଣ ଦେଖିବେ ସେଠି ଜାତକରେ ଯେ କାଳସର୍ପ ଯୋଗ ପଡ଼େ, ସେଠି କାଳସର୍ପ ପୂଜା ହୁଏ। ଦେଶ ଭିତରେ ବିଭିନ୍ନ ରାଜ୍ୟମାନଙ୍କରୁ ମଧ୍ୟ ଆସିକି ସେଠି କାଳସର୍ପ ପୂଜା କରନ୍ତି। ତାପରେ ଆଉ ଗୋଟେ ଦ୍ୱାର ଅଛି ଉତ୍ତର ଦ୍ୱାର, ସବୁ ତୀର୍ଥର ମୃତ୍ତିକା ସବୁ ତୀର୍ଥର ଜଳ ସେଇଠି ହିଁ ରହିଛି। ଗୋଟେ ବଡ଼ କୂଅଟିଏ ଅଛି, ସେ କୂଅରୁ ହିଁ ଜଳ ଆସିକି ଠାକୁରଙ୍କର ସେବା ହୁଏ, ଏବଂ ଯେଉଁମାନେ ଚାହାନ୍ତି ସେଠି ପିତୃପିଣ୍ଡ ମଧ୍ୟ ଦିଅନ୍ତି। ଆଉ ଗୋଟେ ଦ୍ୱାର ଆସିଲେ ଦକ୍ଷିଣ ଦ୍ୱାର, ମୁଖ୍ୟ ଦ୍ୱାର ବୋଲି ସମସ୍ତେ ଜାଣନ୍ତି। ସେଠି ଭଗବାନ ଶିଶୁ ଅନନ୍ତ ପୂଜା ପାଉଛନ୍ତି, କ୍ଷୀରାବ୍ଦି ସାଇ ଶିଶୁ ଅନନ୍ତ। ସତ୍ୟରେ ନୃସିଂହ, ତୃତୀୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ ଜଗନ୍ନାଥ ଏବଂ ମହାପ୍ରଭୁ ଚୈତନ୍ୟଙ୍କର ରୂପ ମଧ୍ୟ ରହିଛି। ହୃଦୟରେ ଶିବ ଅଛନ୍ତି, ନାଭିଦେଶରୁ ଯାଇଛନ୍ତି ଚତୁର୍ମହାଶକ୍ତି ବାହାରିଛନ୍ତି। ବ୍ରହ୍ମାଙ୍କର ଆମେ ଚାରିଟା ମୁଣ୍ଡ ବୋଲି କହୁଛୁ, ଗୋଟେ ଚତୁର୍ମହାଶକ୍ତି ରଖାଯାଇଛି, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ କ'ଣ, ଆମର କୃଷିକ୍ଷେତ୍ର, ଆମର ଖାଦ୍ୟ, ଇଏ ହେଉଛି ମହାଲକ୍ଷ୍ମୀଙ୍କର ପ୍ରତୀକ ପ୍ରତୀକ। ଆମ ପରିବାର ପାଇଁ ଖାଦ୍ୟ ପରେ ଆବଶ୍ୟକତା ଅଛି, କୃଷିର ଆବଶ୍ୟକତା ଅଛି, ମହାଲକ୍ଷ୍ମୀ, ମା ସରସ୍ୱତୀ, ବିଦ୍ୟା, ଏଜୁକେସନ୍, ଶିକ୍ଷାର ଆବଶ୍ୟକତା ଅଛି ସମାଜରେ ଚଳିବା ପାଇଁ। ତାପରେ ଆସିଲେ କ'ଣ, ସରସ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ମହା ସରସ୍ୱତୀ, ମହାକାଳୀ, ମହା ମାଈ ଦୁର୍ଗେ। ତାପରେ ଆସିଲେ ମହାକାଳୀ। କାଳୀ କ'ଣ, ଆମର ଚିକିତ୍ସା, ଚିକିତ୍ସା କ୍ଷେତ୍ରରେ ଯେଉଁମାନେ ସମସ୍ତେ ସେବା କରୁଛନ୍ତି ସେମାନେ ହେଉଛନ୍ତି କାଳୀର ପ୍ରତୀକ। ତାପରେ ଆସିଲେ ଦୁର୍ଗା। ଦୁର୍ଗା ହେଉଛନ୍ତି ଯେଉଁମାନେ ଦେଶ ଭିତରେ ଦେଶ ବାହାରେ ଯେଉଁମାନେ ଆମର ଜଗିଛନ୍ତି ଆମକୁ ଦେଶ ସୁରକ୍ଷା କରିବା ପାଇଁ, ସୈନ୍ୟମାନେ, ପୁଲିସମାନେ, ପ୍ରଶାସନ କ୍ଷେତ୍ରରେ, ସେମାନେ ହେଉଛନ୍ତି କ'ଣ ନା ଦୁର୍ଗା। ତ ଆମ ପରିବାର ଚଳିବା ପାଇଁ ହଉ କିମ୍ବା ଆମ ସମାଜ ଚାଲିବା ପାଇଁ, ଦେଶ ଚାଲିବା ପାଇଁ, ଇଏ ଚତୁର୍ମହାଶକ୍ତିଙ୍କର ଆବଶ୍ୟକତା ରହିଛି। ଏ ଚତୁର୍ମହାଶକ୍ତିଙ୍କୁ ସୁଦୃଢ଼ କରିବାକୁ ପଡ଼ିବ ଏବଂ କରପ୍ସନ୍ ମୁକ୍ତ ମଧ୍ୟ କରିବା ପାଇଁ ପଡ଼ିବ ଏବଂ ଉତ୍ତମ ମାନବିକତାକୁ ଧାରଣ କରିବା ପାଇଁ ପଡ଼ିବ। ଆମେ ଆପଣଙ୍କ ପାଖରେ ବାସ୍ତବତାର କଥା ଏବଂ ଦିବ୍ୟ ଚିନ୍ତନର କଥାକୁ ଆପଣଙ୍କ ପାଖରେ ଏ ସେବକ କହୁଛି। କାହିଁ କହୁଛି ନା, ଭାଗବତ ସେଇ କଥା କହୁଛନ୍ତି, ତୁମେ ସେଇ କଥା ଆଲୋଚନା କର ଯେଉଁ କଥା ଦ୍ୱାରା ସମାଜ ପରିବର୍ତ୍ତନ ହେବ। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ, ଗୋବିନ୍ଦ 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 ପଦ ପଡ଼ୁଛି ମକରନ୍ଦ। ଜୀବର ଗତି ଅନୁଭବ, ଜୀବନରେ ଯଦି ତୁମେ ଅନୁଭବ କରିଛ ସେ ଅନୁଭବର କଥାକୁ ବାଣ୍ଟ। ଏଠି ଆଉ ଗୋଟେ ଅନୁଭବ କ'ଣ ହେଲା, ଆପଣମାନଙ୍କୁ କହୁଛି, ଆମ କଥା ସେଇଠି ଥିଲା, ଗୋପୀ ମାନେ କେମିତି ଦୌଡ଼ୁଛନ୍ତି ଭଗବାନଙ୍କର ମୁରଲୀର ବଂଶୀର ମଧୁର ତାନକୁ ଶୁଣିବା ପରେ। ଏକ କୁଆରେ କଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ବୁଲନ୍ତି ନ ପୁଣ ଏ ଜାଣି
ମୋତେ ହୋଇବ ସପତଣୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହ୍ୟାଲୋ, ସିଏ କୃଷ୍ଣ ବଂଶୀ ବଜେଇଲାଣି। ମୁଁ ଯଦି ଆଗେ ନ ଯାଇ ପହଞ୍ଚିବି ନା, ମୋ ପୂର୍ବରୁ ଆଗେ ଯାଇ ଯିଏ ପହଞ୍ଚିବ ତାହେଲେ ଇଏ ମୋର ସୌତୁଣୀ ହବ। ମାନେ ନିଜକୁ ଭକ୍ତ ଯେତେବେଳେ ନିଜକୁ ନାରୀ ବୋଲି ନ ଭାବିବ, ନାରୀ ହେଉଛି ନମ୍ରତାର ପ୍ରତୀକ, ବିଶାଳ ହୃଦୟର ପ୍ରତୀକ। ନାରୀ ବିଶାଳ ହୃଦୟ ନହେଲେ ଭଗବାନ ଭଲ ପାଇବ କେମିତି? ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦେଖିବି ନୟନ ପୁରାଇ ମୋହର ନାମେ ବେଣୁବାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କିମ୍ପା ଡାକି ରାତ୍ର କାଳେ ଉଭାରି କଦମ୍ବର ମୂଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜଳ କ୍ରୀଡ଼ାର ବେଳେ ଗଲା ଆମର ବସ୍ତ୍ର ଚୋରି କଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କିଲ ଦେଖେ ସେଇ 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 କୃଷ୍ଣ ଯିଏ ଆମର ବସ୍ତ୍ର ଚୋରି କରିଥିଲା। ସମସ୍ତେ କହୁଛନ୍ତି, ସମସ୍ତେ ଗାଉଛନ୍ତି, ତାପରେ ବି ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ଅସମ୍ଭାଳ ହେଇକି ନିଜକୁ ଭୁଲି ଯାଇକି ସମସ୍ତେ ସେଇଆ ହିଁ କରୁଛନ୍ତି। ସମସ୍ତେ ନିଜକୁ ଭୁଲି ଯାଇକି ଅତି ଆନନ୍ଦରେ ସେ କୃଷ୍ଣଙ୍କ ପାଖକୁ ଚାଲିଯାଉଛନ୍ତି। ନିଜ ନିଜର ସବୁ କର୍ମ ସବୁ ପରିତ୍ୟାଗ କରିଦେଉଛନ୍ତି। ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ସମସ୍ତେ ନିଜ ନିଜର କର୍ମ ଛାଡ଼ି ଦେଉଛନ୍ତି, ସେ ପରମାତ୍ମାଙ୍କ ପାଖକୁ ଯାଉଛନ୍ତି, ପରମ ବ୍ରହ୍ମଙ୍କ ପାଖକୁ ଯାଉଛନ୍ତି। ଆଉ କେକୋଳେ ବାଳ କବସାଇ ଦୁଧ ପିଆଉ ଗୀତ ଗାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କିଏ କୋଳରେ ବାଳକକୁ କ୍ଷୀର ପୁଆଉଛି, ତାକୁ ମଧ୍ୟ ଧରିକି ସେ ଚାଲିଗଲା। କେକୋଳେ ବାଳ କବସାଇ ଦୁଧ ପିଆଉ ଗୀତ ଗାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କର୍ଣ୍ଣେ ଶୁଣିଲା ବେଣୁ ଧ୍ୱନି ଡାକି ତାର ନାମ ଘେନି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାଳକ ପକାଇଲା ତଳେ ଧାଇଁଲା ମଦନ ବିକଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋପୀ କହୁଛି ଛୁଆକୁ କ୍ଷୀରପାନ କରଉଛି ଏବଂ ଗୀତ ଗାଇକି ତାକୁ ଶୁଆଇ ଦେବା ପାଇଁ ଚାହୁଁଛି। ଦେଖିଲା ବେଳେ ଇଏ ବଂଶୀର ସ୍ୱର୍ଣ୍ଣ କାନ ବାଜିଲା। ଇଏ ଗଲା, ହେଇରେ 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 ମୋତେ ଡାକିଲେଣି ନା କ'ଣ, ମୋ ନାଁ ଧରି ଗଲେ ନା, ଥୋଇ ଦେଇକି ମୋ ନାଁ ଡାକି ସମସ୍ତେ ଭାବୁଛନ୍ତି, ସବୁ ଗୋପୀମାନେ ଭାବୁଛନ୍ତି, ଇଏ ଯେଉଁ ବଂଶୀ ବାଜୁଛି ଇଏ ବଂଶୀର ସ୍ୱର୍ଣ୍ଣରେ ଆମକୁ ଡାକୁଛନ୍ତି। ସମସ୍ତେ କହୁଛନ୍ତି ମୋତେ ଡାକୁଛନ୍ତି, ସମସ୍ତେ କହୁଛନ୍ତି ମୋତେ ଡାକୁଛନ୍ତି। ସମସ୍ତଙ୍କ ମନରେ ଆଶା କ'ଣ ନା, ମୋତେ ଡାକୁଛନ୍ତି। ଆଉ କିଏ ସ୍ୱାମୀ ପାଖରେ ଶୋଇଥିଲା, ସ୍ୱାମୀର ଶୟନ ସ୍ଥାନେ ଥାଇ କେ ଗୋପୀ ଚରଣ ଚାପଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତା କାନ ଯେତେବେଳେ ପହଞ୍ଚିଗଲା ନା, କହିଲା ଇଏ ଇଏ ମଧୁର ବଂଶୀର ସ୍ୱର୍ଣ୍ଣ ଇଏ ମୋତେ ଡାକିଲା, ଇଏ ଆଉ କାହାକୁ ଡାକୁନି। ସମସ୍ତେ ଭାବୁଛନ୍ତି କ'ଣ ନା, ମୋତେ ଡାକୁଛନ୍ତି, ମୋତେ ଡାକୁଛନ୍ତି, ମୋତେ ଡାକୁଛନ୍ତି। ଶୁଣି ଭୋଜନ ଉପେକ୍ଷିଲା ହସ୍ତ ପଖାଳି ନ ପାରିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସମସ୍ତେ ନିଜ ନିଜ ଖାଇବା ପାଖରୁ ଉଠି କିଏ କୌଣସି କାର୍ଯ୍ୟରୁ ଯାଇକି ଭଗବାନ କୃଷ୍ଣଙ୍କର ପାଖରେ ଯାଇ ପହଞ୍ଚିଲେ। ଇଏ ପହଞ୍ଚିଗଲା ପଛେ କାହାର ସ୍ୱାମୀ ବଳବନ୍ତ, ଆଗରେ ଉଗାଳିଲା ପଥ, କାହାର ପୁତ୍ର ଗୋଡ଼ାଇଲା, ଶ୍ୱଶୁର ଖୁଳୁତା ମଇଲା, ଭାଇ ଭଣଜା ଇଷ୍ଟମିତ୍ର ଆଗରେ ଉଗାଳିଲେ ପଥ, ଯେତେ ବାଧା ବିଘ୍ନ ଆସିଲା। ଶୁଣିଲେ ନା, ଆଉ ଆପଣମାନେ ବର୍ତ୍ତମାନ ଏ ସେବକ ଆପଣମାନଙ�କହୁଛି,
ବାଧା ବିଘ୍ନ କ'ଣ ଆସୁନି? ବାଧା ବିଘ୍ନ ଆସିଲେ ଆପଣମାନଙ୍କ ପାଖରେ କହୁଛି, ଆପଣମାନଙ୍କ ଜୀବନରେ ବାଧା ବିଘ୍ନ ଆସିଲେ ମଧ୍ୟ ଆପଣଙ୍କୁ କିଏ କେତେ କଥା କହିଲେ ମଧ୍ୟ ଆପଣ ସକାଳ 6ଟାରେ ଭାବରେ ଭାଗବତ ଶୁଣୁଛନ୍ତି। ଭଲ କାମ କରିବା ପାଇଁ ହେଲେ, ଭଗବାନଙ୍କ ଭାବରେ ପ୍ରେମ ରହିଯିବା ପାଇଁ ହେଲେ ବାଧା ବିଘ୍ନ ଆସିବ ହିଁ ଆସିବ। ଆଉ ବାଧା ବିଘ୍ନ ଆସିବ ବୋଲି କହିବା ନା ନା, ବାଧା ବିଘ୍ନ ଆସିବ କ'ଣ କରିବି, ଆମେ କ'ଣ ଏଇ ବାଧା ବିଘ୍ନ ଆସିଲେ ଛାଡ଼ିଦେବା? ନା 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 ନା, ସେଇ କଥା ସିଏ କହୁଛନ୍ତି। ଇଏ ମୁରଲୀର ସ୍ୱନ ଶୁଣିବା ପରେ କେହି କାହାକୁ ଅଟକେଇ ପାରୁନାହାନ୍ତି, ସମସ୍ତେ ନିଜ ନିଜର ଭାବନାରେ ସେଇ କୃଷ୍ଣଙ୍କ ପାଖକୁ, ସେ ଗୋପାଳ ବାଳକ କୃଷ୍ଣଙ୍କ ପାଖକୁ ସମସ୍ତେ ଦୌଡ଼ି ଚାଲି ଯାଉଛନ୍ତି। ଇଏ ଜନ୍ମ ଜନ୍ମାନ୍ତର ସମ୍ପର୍କ, ଇଏ ଯୁଗ ଯୁଗର ସମ୍ପର୍କ, ଇଏ ଭକ୍ତ ଭଗବାନଙ୍କର ସମ୍ପର୍କ, ଇଏ ଗୁରୁ ଶିଷ୍ୟର ସମ୍ପର୍କ, ଇଏ ସମ୍ପର୍କ ଭିତରେ କେହି ବାଧକ ହେଇପାରିବେ ନାହିଁ। ଏଇ ଭାବରେ, ଏଇ ପ୍ରେମରେ, ଏଇ ଆନନ୍ଦରେ ଯେ ସମସ୍ତେ ଚାଲିଗଲେ, ଆଜି ଭଗବାନ କୃଷ୍ଣ ସେଇ ଜଙ୍ଗଲ ଭିତରେ ବୁଝୁଛନ୍ତି, ମାଆମାନେ ତୁମେ ବୁଝ, ତୁମେ ବିଚାର କର, ତୁମେ କାହିଁକି ଏଇଠି ଆସିଛ? ତୁମ ପାଖରେ ତୁମ ସ୍ୱାମୀ ଅଛି, ତୁମର ପୁତ୍ର ଅଛି, ତୁମମାନଙ୍କର ଆତ୍ମୀୟ ସୂଚନାମାନେ ଅଛନ୍ତି, ସେ ତୁମକୁ କ'ଣ କହିବେ? ଜାଣିଲା ପରେ ରାତି ପାଇଯିବ ଆଉ କିଛି ସମୟ ପରେ, ତୁମେ ଚାଲ, ତୁମେ ନିଜ ଘରକୁ ଫେରି ଚାଲ। ସମସ୍ତେ ମୁଣ୍ଡ ହଲଉଛନ୍ତି, ନା ନା ପ୍ରଭୁ ଆମେ ଯିବୁ ନାହିଁ, ଆମେ କେମିତି ଯିବୁ? ଆରେ ତୁମେ ସିନା ଯିବ ନାହିଁ, ତୁମେ ନଗଲେ ତୁମକୁ କ'ଣ କହିବେ ତୁମେ ଜାଣିଛ? ଭଗବାନ କୃଷ୍ଣ କହୁଛନ୍ତି, ଗୋପୀମାନଙ୍କୁ କ'ଣ କହିବେ? ଭଗବାନ କୃଷ୍ଣ କହିଲେ, ହେଲେ ପରପୁରୁଷେ ଚିତ୍ତ ଦେଇ ଯେ ନାରୀ ରମେ ଦେହ ବହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତାହାଙ୍କ ନାହିଁ ସୁଖ ଲେସ ନରକେ ହୁଅନ୍ତି ପ୍ରବେଶ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ନିନ୍ଦିତ ହୁଅନ୍ତି ବିନି ଲୋକେ ନିରାଶ ହୁଅନ୍ତି ସ୍ୱାମୀ ସୁଖେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ପରପୁରୁଷରେ ତୁମେ ଚିତ୍ତ ଦଉଛ, ନିନ୍ଦିତ ହବ, ନିନ୍ଦା ପାଇବ, ଇଏ ସବୁ କଥା କହିଲେ ଗୋପୀମାନେ କହୁଛନ୍ତି, କହିଲେ ହେ କୃଷ୍ଣ, ହେ କରୁଣାର ନିଧାନ, ତୁମେ ଆମକୁ ଏଇ ଡର ଡରଉଛ, ଆମକୁ ଏ ସମାଜ କ'ଣ କହିବ ସେ କଥା ଆମେ ବିଚାର କରିନୁ, ଆମେ ଜାଣିଛୁ ଆମ କୃଷ୍ଣ କ'ଣ, ଆମ କୃଷ୍ଣ ଆମକୁ କ'ଣ ଶିଖାଏ ଏବଂ କେଉଁ ଭାବରେ ଆମକୁ ନିଏ। ଦେଖନ୍ତୁ ଭଗବାନ କୃଷ୍ଣ ଆଗେ ତାଙ୍କ ପରିବାରର କଥା ବୁଝାଉଛନ୍ତି, ତାଙ୍କ ସମାଜର କଥା ବୁଝୁଛନ୍ତି। ଦେଖ, ତୁମ ସମାଜ ତୁମକୁ ଏଇଆ କହିବ, ତୁମ ପରିବାର ତୁମକୁ ଏଇଆ କହିବ, ତେଣୁକୁ ତୁମେ ସତର୍କ ହେଇଯାଅ। ତୁମେ ସତର୍କ ନହେଲେ କାହିଁକି ସେ ନିନ୍ଦା ଭିତରେ ତୁମେ ପଶୁଛ? ହସି ଦେଉଛନ୍ତି ଭୋନାଥ ପ୍ରଭୁ ଭାବଗ୍ରାହୀ, ଏମନ୍ତେ ବୋଲୁ କାହିଁ ପାଇଁ, ହେ ନାଥ ହେ ଦୀନ ଦୟାଲ, ହେ ନାଥ ପ୍ରଭୁ ଭାବଗ୍ରାହୀ, ହେ ଭାବଗ୍ରାହୀ ତୁମେ କାହିଁକି ଏମିତି ବୋଲୁଛ? ତୁ ନୋହୁ ଯଶୋଦା ନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ। ଦେଖନ୍ତୁ ଗୋପୀମାନଙ୍କ ଭିତରେ ଭାବଟା କ'ଣ ଆଗେ ଦେଖନ୍ତୁ, ଏଠି ଭାବ ପ୍ରେମକୁ ବୁଝିବାର ଅଛି। ଏଠି କ'ଣ କହିଲେ ତାକୁ ଖାଲି ପଢ଼ିଦେଲେ ହେଇଯିବନି। ତୁନ ହୁଁ ଯଶୋଦା ନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ, ଏଠି ଭଗବାନ କୃଷ୍ଣ ତାଙ୍କୁ ସମାଜର ଗତି ଉପରେ, ସମାଜର ଚିନ୍ତାଧାରା ଉପରେ ବୁଝାଉଛନ୍ତି। ଏପଟେ ଗୋପନାରୀମାନେ କହୁଛନ୍ତି ଯେ ହେ ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ତୁମକୁ ନେଇକି ଆମକୁ କ'ଣ କହିବେ ତାକୁ ଆମେ ଜାଣିଛୁ, କିନ୍ତୁ ତୁ କ'ଣ ଯଶୋଦାର ନନ୍ଦନ କି? ତୁମେ ଯଶୋଦାର ନନ୍ଦନ ନୁହଁ, ତୁମେ ହେଉଛୁ ପ୍ରଭୁ ଅନାଦି ନିରଞ୍ଜନ, ତୁମେ ହେଉଛୁ ଅନାଦି ନିରଞ୍ଜନ, ତୁମେ ସାଧାରଣ କଥା ଭିତରେ ନଥାଅ। ଭଗବାନ କୃଷ୍ଣଙ୍କର ଏସବୁ ଦେଉ ଗୋପୀ ଯେ ଗଲେ ରାତ୍ର କାଳେ ମିଳିଲେ କଦମ୍ବର ମୂଳେ, ଏ ରାତ୍ରିର କଦମ୍ବ ମୂଳରେ ଆଜି ମିଳିଛନ୍ତି, ଏସବୁ କଥା ଶୁଣୁଛନ୍ତି। ମୋ ଭଗବାନ କୃଷ୍ଣ ତାଙ୍କୁ ବୁଝାଉଛନ୍ତି, ଏ ଗୋପୀ ଗୋପାଳମାନଙ୍କୁ କେମିତି ବୁଝେଇବି, ଏମାନେ ବୁଝୁନାହାନ୍ତି, ଏମାନେ ଯେତେ କଥା କହିଲେ ମଧ୍ୟ ତାଙ୍କ ମନ ଭିତରେ ମୋ ପ୍ରତି ଏତେ ପ୍ରିୟ।
ଭଗବାନ ଏଠିକୁ ପରୀକ୍ଷା କଲେ ତାଙ୍କ ଦେହରେ କେତେ ବ୍ୟାକୁଳତା ଅଛି, ତାଙ୍କ ଭିତରେ କେତେ ବ୍ୟାକୁଳତା ଅଛି କି ଆଗେ ଚିନ୍ତନ କଲେ ତାଙ୍କ ଦେହରେ କେତେ ବ୍ୟାକୁଳତା ଅଛି। କାରଣ ଦୃଢ଼େ ତରନ୍ତି ମୁଢ଼େ ତରନ୍ତି ମଝି ମଝିକିଆ ବୁଢ଼ି ମରନ୍ତି, ଇଏ ମଝି ମଝିକିଆ ନୁହନ୍ତ, ଇଏ ଦୃଢ଼। ତ ଭଗବାନଙ୍କର ଯେଉଁମାନେ ଭକ୍ତ ହୁଅନ୍ତି ଭଗବାନ ତାଙ୍କୁ ପରୀକ୍ଷା କରନ୍ତି, ଦେଖିବା ଇଏ ମୋତେ ଦୃଢ଼ ଭାବରେ ଭଲ ପାଉଛି ନା ଇଏ ମୂଢ଼ ଭାବରେ ଭଲ ହେଉଛି। ଯଦି ମୂଢ଼ ଭାବରେ ଭଲ ପାଇଲା ତାର ଚଳିବ, ମୂଢ଼ ହେଇକି ଭଲ ପାଇବ। ଏ ଦୃଢ଼ତାରେ ଭଲ ମୂଢ଼ ଏଠି ଆମେ ଯଦି କହିବା ଧ୍ରୁବ ହେଉଛନ୍ତି ମୂଢ଼, ସିଏ କ'ଣ ଜାଣିନି ସେ ପାଠ ପଢ଼ିନଥିଲା, ଛୋଟିଆ ଛୁଆଟି ମୂଢ଼ଟିଏ ଅଜ୍ଞାନୀଟିଏ। ସଦନ କଂସେଇ ସିଏ ମଧ୍ୟ ହେଉଛି ମୂଢ଼, ସିଏ ଜାଣିନି, ତା ପାଖକୁ ମଧ୍ୟ ଭଗବାନ ଛାଡ଼ି ଯାଉନାହାନ୍ତି। କାହିଁକି ନା ଏମାନେ ହେଉଛନ୍ତି ମୂଢ଼, ତାର ଏମାନଙ୍କ ଭିତରେ ଜ୍ଞାନ ନାହିଁ, ଏମାନଙ୍କ ଭିତରେ ଜ୍ଞାନୀ ନୁହନ୍ତି, ଏତେ ଶାସ୍ତ୍ର ପଢ଼ିନାହାନ୍ତି, ତଥାପି ଯେଉଁ ବ୍ୟାକୁଳତା ତାଙ୍କ ପ୍ରତି ଅଛି, ଦୃଢ଼ରେ ଯିଏ ଡାକୁଛନ୍ତି, ଯିଏ ମୂଢ଼ରେ ଡାକୁଛନ୍ତି, ଦୃଢ଼ ତରିବେ ଏବଂ ମୂଢ଼ମାନେ ତରିବେ, ମଝି ମଝିକିଆ ବୁଡ଼ିକି ମରିବେ। ଏପଟେ କହୁଥିବେ ଆମେ ହେଉଛୁ ସନାତନ ହିନ୍ଦୁ, କିନ୍ତୁ ଦେଖିଲା ବେଳକୁ ସେମାନେ ଦେଖିଲା ବେଳକୁ ଆଉ କହିବେ ଆମେ ଏକଥା ମାନିବୁନି। ତ ସେମାନେ ହେଉଛନ୍ତି ମୂଢ଼, ଏଇଟା ମୂଢ଼ ତାର ପରିଚୟ, ଦେଖ ଏଠି ଜ୍ଞାନର ପରିଚୟ। ଯେଉଁମାନେ ଜ୍ଞାନୀ ଆମେ ଦେଖିବା ବଡ଼ ବଡ଼ ଜ୍ଞାନୀ ହେଉଛନ୍ତି APJ ଅବଦୁଲ କାଲାମ ହୁଅନ୍ତୁ କି ଆହୁରି ବହୁତ ଅନେକ ସାଇଣ୍ଟିଷ୍ଟମାନେ ଅଛନ୍ତି। ଏମିତିକି ଭାରତର କଲଚର୍କୁ ଜାଣିବା ପାଇଁ, ଭାରତ ଆଧ୍ୟାତ୍ମିକତାକୁ ବୁଝିବା ପାଇଁ ବାହାର ଦେଶରୁ ଆସି ମଧ୍ୟ ଆମ ସଂସ୍କୃତି ଆମ ପରମ୍ପରା ଭିତରେ ଶାଢ଼ୀ ପିନ୍ଧିକି ସେମାନେ ଆନନ୍ଦରେ ମାନେ ମଥାରେ ଆମକୁ ତିଳକ ଲଗାଇବା ପାଇଁ ଲାଜ ଲାଗୁଛି, କିନ୍ତୁ ସେମାନେ ତିଳକ ଲଗାଉଛନ୍ତି, ବେକରେ ତିନି କିଲୋ ମାଳି ପକାଉଛନ୍ତି, ଆନନ୍ଦରେ କୀର୍ତ୍ତନ କରୁଛନ୍ତି। ସେମାନେ ବି ସାଇନ୍ସ ପଢ଼ିଛନ୍ତି, ସେମାନେ ବି ଭାରତୀୟ ସଂସ୍କୃତି କଥାକୁ ମଧ୍ୟ ବୁଝୁଛନ୍ତି। ଯେତେବେଳେ ଆମ ଜୀବନ ବିଜ୍ଞାନ ସହିତ ଆଧ୍ୟାତ୍ମିକତାକୁ ଯୋଡ଼ିଦେବ, ବାବା ପୂଜ୍ୟ ବାବା କୁହନ୍ତି ସବୁବେଳେ ଗୋଟେ କଥା, ତୁମେ ଇଂରାଜୀ ପଢ଼ କିନ୍ତୁ ମାତୃଭାଷାକୁ ଭୁଲ ନା, ତୁମେ ବିଜ୍ଞାନ ପଢ଼ କିନ୍ତୁ ତୁମେ ଆଧ୍ୟାତ୍ମିକତା କଥାକୁ ଭୁଲି ଯାଅ ନା। ଯେ ଏଇ ଦୁଇଟାକୁ କମ୍ବିନେସନ କରିପାରିଲା ସେ ହିଁ ଏ ସମାଜରେ ଆଗକୁ ଯାଇପାରିବ। ଆଉ ଆମେ କହିବା ନା ଆମେ ଏଇଟା କରିବାନି ସେଇଟା କରିବା, ଭଗବାନ କୃଷ୍ଣ ସେଇଥିପାଇଁ ଭାବକୁ ଦେଖୁଛନ୍ତି, ଭକ୍ତିକୁ ଦେଖୁଛନ୍ତି, ଭାବ ଭକ୍ତିକୁ ନେଇକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ସମାଜ କ'ଣ କହିବ ଦେଖୁଛନ୍ତି ଏବଂ ସମାଜକୁ କେମିତି ଭକ୍ତି ପ୍ରୀତିରେ ହଜେଇବ ତାକୁ ମଧ୍ୟ ଦେଖୁଛନ୍ତି। ଭାବପ୍ରବଣତା ନୁହଁ ଦେଖୁଛନ୍ତି, କେତେ ଭାବପ୍ରବଣତା ନାହିଁ ତ, ଭାବପ୍ରବଣତା ଦେଖୁନାହାନ୍ତି, ଅନ୍ଧବିଶ୍ୱାସକୁ ଦେଖୁନାହାନ୍ତି। ନିଜେ ଭଗବାନ କୃଷ୍ଣ ଅନ୍ଧବିଶ୍ୱାସକୁ ଗ୍ରହଣ କରନ୍ତି ନାହିଁ କିମ୍ବା ଭାବପ୍ରବଣତାକୁ ଗ୍ରହଣ କରନ୍ତି ନାହିଁ, ଆମ ଭିତରେ ଥିବା ଭାବକୁ ଗ୍ରହଣ କରନ୍ତି। ଆଉ ସେଇ ଭାବକୁ ଆଧାର କରି ଆଜି ଭଗବାନ କୃଷ୍ଣ ଗୋପୀମାନଙ୍କ ସହିତ କେଉଁ ରହସ୍ୟ କଲେ ଆସନ୍ତାକାଲି ସକାଳେ ଶ୍ରବଣ କରିବା, ଯେଉଁ ରହସ୍ୟକୁ ନେଇକି ଏତେ ଚର୍ଚ୍ଚା। ଭଜନୀ ତୟ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନୀ ତୟ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନୀ ତୟ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନୀ ତୟ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନୀ ତୟ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନୀ ତୟ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନୀ ତୟ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନୀ ତୟ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।